छुईटा धरि काय बसछ दिन होउछ धरि कि माने देखुची केमती कोन राग छि ने देबी धरुछी जे वीडियो को नै बहुत सारा कॉल मते बहुत सारा मेसेज आसीछि सेटा एक्चुअली मो सा सेया घटी थिला मालिक है तने किए किए आमे नो काटो का पूरा सेंड मलका आमे नो काटो का पूरा सेंड मलका। हेलो सांग माने वेलकम बैक टू नोकाल टोका यूट्यूब चैनल। आज है गुरुवार आ टाइम है अबिका 9:55 मुझे वेलकम कर समस्त विथ फ्रेश मनी आने फ्रेश ब्लॉग तो मुझे अबिका ऑफिस रेडी जमती कि आज गुरुवार आउ गुरुवार दिन मुझे पिंधे येलो तो अबिका येलो येलो है कि मुझे बाहर चलिए ऑफिस कौन आज ये घरे हो किस कौन ना मम्मी मुझे कह रही मैं नहीं क्या चीज पर तो मम्मी जो बाहर को जाए के ले कौन मंदिर ना पड़े दीदी उन्हें मेडिकल ओहो पाइलर नहीं क्या चंदी जोड़किया तो आज ये घरे किस चीज नहीं जोड़किया खाएगा खाएगी तब ऑफिस खाएगा ओ ताले आम जलखिया रेडी एटी बेबी देला इडली एटी बरा बाकी रहा गुगुनी आलुदम ताऊपर पड़ी भुजिया आज लुण हरिया कौन आग लुण हरिया कभी हाँ दुशुनि कहीं हाँ देखे खाई देखे आराम से पड़े कहीं जा सुबा रही कि आस भाच भितर एसी चलती ना अदा बाहर मान इे आसा भी इच्छा अच्छे सियाड़े रही भी इच्छा अच्छे तो टाइम है अबिका 10:30 लेट है आज कहीं मम्मी अबिका मो सा जीवे से सतन मेडिकल पाकर छाड़ी कौन ये अच्छी डायबिटीज टेस्ट अच्छी तो जीवे अबिका से सतन मेडिकल पाकर छाड़ी सी सीटी भाई नहीं कि आसब मुझे छाड़ देखी से मोर पड़ी ऑफिस सीधा भाई पर नहीं कि आस सर तो जीवा अभी बाहरी जी ऑफिस आज तो खरा फरा ना बढ़िया पागड़ा कर बर्षा बर्षा हम जो भल हम से लूज बेबी हाँ दूसरा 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 टाइम हो गला अबिका 2:10 आउ लंच ब्रेक तो मुझे अबिका घर पहुँच गलीटा कबाट खोल ठिया मम्मी सी एसी रूम रे किए प्रिंस एसी रोचे सीतार आईलानी मत डाक देखा प्रिंस कौन कर देहटा पूरा थंडा थंडा लगुच भल खाद्य टिके आउ टिके एसीटा हो गले हो गला छुईटा धरिक कहीं बस कैंसी तो धरिक खेलु तुम धरव
ପୁଣି ମୁହଁ ପାଖରେ ଧରିକି ଏମିତି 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 ହେଉଛି ଧରିକି ମାନେ ଦେଖୁଛି କେମିତି କ'ଣ ରାଗ ଚିହ୍ନ ଦେବୀ ଧରୁଛି ସେଇଥିପାଇଁ ସେ ଧରୁଛି ତୁ ଜମା ଜାଣିନୁ ପ୍ରାକ୍ଟିସ୍ କରିଦେଲେ ଚିକେନ୍ ଖାଇବ ବିରିୟାନୀ କାରଣ ବିରିୟାନୀ କଣ୍ଟା ଯାହା ସେ ହେଲା କାହିଁକି ଗଲା କ'ଣ ଏମିତି ଚାରିରୁ ଚଢ଼ି ଚାରି ସବୁ ନେଇକି ଆସି ଖାଉଛି ବଙ୍କେଇ ଯାଉଛି ଆଜି ତ ଗୁରୁବାର ଆସୁ କ'ଣ ଖାଇବୁ ତ ଲଞ୍ଚ ଫଞ୍ଚ ଏବେ ସରିଗଲା ଆଉ ଟାଇମ୍ ହେଇଗଲା ଅବିକା 3:15 ମୁଁ ବାହାରି ଯାଉଛୁ ଏବେ ଅଫିସ୍କୁ ଖାଇବା ସରିଲା ପରେ ମମି ଗୋଟେ ଷ୍ଟିକ୍ ଆଇସ୍କ୍ରିମ୍ ଗୋଟେ ମୋତେ ଆଣିକି ଦେଲେ ତ ମୁଁ ସେ ଆଇସ୍କ୍ରିମ୍ଟା କାଢ଼ିକି ପାଟିରେ ପୁରେଇଦେଲି ସେଟା ନରମ ହେଇଥିଲା ଟିକେ ପାଟିରେ ଯେଉଁ ପୁରେଇଦେଲି ତ ଏଇଟା ପାଟିରେ ପୁରାଟା ରହିଗଲା ତାହେଲେ ମାନେ ଏଡ଼େ ବଡ଼ ପିସ୍ଟା ଆଇସ୍କ୍ରିମ୍ ମୁଁ ହେଇ ମାନେ ତ ଛାଡ଼ି ବି ପାରୁନି ତଳେ ବେଡ଼୍ ଉପରେ ପଡ଼ିଯିବ ତାକୁ କ'ଣ କଲି ବହୁତ କଷ୍ଟେ ମଷ୍ଟେ ତାକୁ ଢୋକିଦେଲି ପୁରା ଅରେଞ୍ଜଟା ଥିଲା ବହୁତ କଷ୍ଟ ତାକୁ ଢୋକିଲି ଏଠୁ ଆସିଛି ଭାଇ ଗାଡ଼ି ଏଟା ରହିଲା ମୋର ସେ ଗାଈ ଆସିକି ଗଛ ଗୁଡ଼ା ସବୁ ପତ୍ର ଫତ୍ର ଯେଉଁ କଦଳୀ ଗଛ ଇଏ ସେ ବିଜୁଳି ଦେଲେ ସେ ସବୁ ପତ୍ର ଖାଇଦେଉଛି ଗଛ ଖାଇଦେଉଛି ପୁରା ତ ଏଇ ମାଉସୀ କ'ଣ କରୁଛନ୍ତି ନା ଏଠି ବଡ଼ ଗଛଟା ଗୋଟେ ଏମିତି ବାନ୍ଧିଦେଇଛନ୍ତି ଯେମିତି ଗାଈ ଆସିପାରିବନି ତା ମୁହଁ ଏମିତି ପାଇବନି ବଢ଼ିଆ ବୁଦ୍ଧି ଆଉ ଟାଇମ୍ ହେଇଗଲା ବି କାମ 8:20 ତ ମୁଁ ଆସି ଘରେ ଏବେ ପହଞ୍ଚିଗଲି ଜ୍ୟାକେଟ୍ କେତେ ଅନ୍ଧାର ହେଇ ଏଇ ଅନ୍ଧାରରେ ସାପ ବାହାରିଲେ ଗୋଡ଼ରେ ଗୋଡ଼େଇ ହେଇଯିବ କି ଜଣାପଡ଼ିବନି ଆମର ତ ଏଇ ଘର ତଳେ ଗଳିରୁ କେତେଥର ସାପ ବାହାରିଲାଣି ଆଉ କିଛିଟା ହେଲା ନା ଦେଖିବା ଚାପି ଦେବି ମୁଁ ଚାପି ଦରକାର ମୁଁ ତ ସେମିତି ଠିଆ ହେଲେ ତମେ ଆସିପାରିବନି ଏଇଠି ଖାଲି ରାଉଣ୍ଡ ମାରୁଥା ରାଉଣ୍ଡ ଏଇପଟେ ମାରୁଥା ଏପଟେ ଖାଲି ଘସି ହଉଥା ଏଇଠି ଆସିକି ଜାଣିଲୁ କ'ଣ ହେଲା କ'ଣ ହେଲା ଲୋ କ'ଣ ସେଟା ତରଭୁଜଟା ମୋତେ ଦିଅ କାଟିକି ଖାଇବି ତୁ ତରଭୁଜ ଖାଇବୁ ପ୍ରିନ୍ସ ନାକ ନେଇଯାଉଛି ନାକ ନେଇଯାଉଛି ମାରିକି ଲଗେଇଦେବ ନାକ ଲଗେଇ କ'ଣ ଖାଇବୁ ତରଭୁଜ ହଁ ପ୍ରିନ୍ସ ଯାଇକି ନାକ ଲଗେଇ ଦେଉଛି ଆଉ ତରଭୁଜ ଖାଇବୁ ତା କ'ଣ ଗୋଟେ ମା ଆଣିକି କ'ଣ ଗୋଟେ ଥୋଇଦେଲା ଗୋଟେ ଖାଇବା ଜିନିଷଟା ଆ ଏ କଟା ହେବ ଖା ଆସେ ଆ ଖାଇବୁ ନେ ଏଇ ଆଉଥିଲା ତରଭୁଜ ଖାଇବ କ'ଣ ପାଇଁ ଦୌଡ଼ୁଛୁ ବାହାରୁ ଲାଟିନ୍ ଫାଟିନ୍ କାମ ସାରି ଆସିଗଲା ତ ଚର୍ବି ହେଇଗଲା ଆଉ ତ ଡିନର୍ ଫିନର୍ ସାରି ମୁଁ ଅବିକା ଆସି ରୁମ୍ରେ ଅବିକା ଆଉ ଆଶ୍ରମର ଲାଷ୍ଟ ଦୁଇଟା ପାର୍ଟ ଥିଲା ଯେଉଁଟାକୁ ଦେଖିକି ଅବିକା ଆମେ କମ୍ପ୍ଲିଟ୍ କରିଦେଲୁ ତ ଆଶ୍ରମ ଖତମ ବାକି ତା'ର ସିଜନ୍ 4 ଆସିବ ପୁଣି 2023 ତ ୱେଟ୍ ରହିଲା ସେ ପର୍ଯ୍ୟନ୍ତ ଆଉ ଆଶ୍ରମ ପାର୍ଟ 4 ପାଇଁ ବି ବହୁତ ଏକ୍ସାଇଟମେଣ୍ଟ
ତାପରେ ବାକି ରହିଲା କଥା କି କାଲିକା ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼୍ କରିଥିଲି ସେ ଭିଡ଼ିଓକୁ ନେଇ ବହୁତ ସାରା କଲ୍ ମୋତେ ବହୁତ ସାରା ମେସେଜ୍ ଆସିଛି କି ସତରେ ଏମିତି ଘଟିଲା ତୁମ ସାଙ୍ଗରେ ଏମିତି ଆଉ ବିନୟ ତୋ ସାଙ୍ଗରେ କ'ଣ ଏମିତି ହେଲା ଏମିତି କ'ଣ ହେଇଛି କ'ଣ ନାହିଁ ତ ସମସ୍ତଙ୍କୁ ମୁଁ କହିଲି ହଁ ଏଇଟା ସତ ମିଛ ନୁହେଁ ଯେଉଁମାନେ ଭାବୁଥିବେ ସେ ଭିଡ଼ିଓଟା ଦେଖିକି କି ଏଇଟା ହେଉଛି ବୋଧେ ମୁଁ ଏମିତି କିଛି ୟୁଜ୍ କରିଛି ଏମିତି ଫେକ୍ ୟୁଜ୍ କରିଛି ମୋ ଭିୟୁ ବଢ଼ିବା ପାଇଁ କ'ଣ ବଢ଼ିବ ସେଇଟା ଆକ୍ଚୁଆଲି ସତ ନୁହଁ ମାନେ ମାନେ ମୁଁ ଯେଉଁ ମିଛ ଭାବୁଥିବେ ସେ ମିଛ ନୁହଁ ଏଇଟା ଏଇଟା ସତ ଆଉ ସେଇଟା ଆକ୍ଚୁଆଲି ମୋ ସାଙ୍ଗେ ସେଇଆ ଘଟିଥିଲା ମାନେ ଆମର କେଉଁ ସେଇଟା ବୁଧବାର ରାତିରେ ଏଇଟା ହେଇଥିଲା ଏଇଟା ଭିଡ଼ିଓଟା ଆପଣ ଯେଉଁ ଦେଖୁଛନ୍ତି ଏଇଟା ଫ୍ରାଇଡ଼େ ଦିନ ଦେଖୁଛନ୍ତି ଶୁକ୍ରବାର ଦିନ ଆପଣ ଗୁରୁବାର ଦିନ ଦେଖିଥିଲେ ସେ ଭିଡ଼ିଓଟା ମୁଁ ପବ୍ଲିଶ୍ କରିଥିଲି ଗୁରୁବାର ଦିନ ଯେଉଁ ଭିଡ଼ିଓ ଦେଖିଲା ସେଇଟା ବୁଧବାର ଆକ୍ଚୁଆଲି ମୋ ସାଙ୍ଗେ ସେଇଟା ଇନ୍ସିଡ଼େଣ୍ଟଟା ହେଇଥିଲା ତ ବୁଧବାର ଦିନ ଯେଉଁଟା ହେଇଥିଲା ସେଇଟା ହେଉଛି ପୁରା ସତ ସେଇଟା ମିଛ ନୁହେଁ ତ ମୋତେ ଯେଉଁମାନେ ବି ପଚାରୁଛନ୍ତି ବାରମ୍ବାର ମେସେଜ୍ କରୁଛନ୍ତି ଇଏ କରୁଛନ୍ତି କଲ୍ କରୁଛନ୍ତି ପଚାରୁଛନ୍ତି ଜାଣି ଦେଖନ୍ତୁ ସିଏ ସେଇଟା ହେଉଛି ସତ ସେଇଟା ଯାହା ବି ମୁଁ କହିଛି ସେ ଭିଡ଼ିଓରେ ସେଇଟା ହେଉଛି ସତ ସେଇଆ ହିଁ ଘଟିଥିଲା ମୋ ସାଙ୍ଗରେ ତ ମିଛରେ ମୁଁ ଏମିତିଆ ଜିନିଷ ଆଜି ପର୍ଯ୍ୟନ୍ତ ମୁଁ ୟୁଜ୍ କରିନି କହିବା ପାଇଁ ଏଇଟା ହେଉଛି ସେଇଟା ହେଉଛି ସତ ବାକି ରହିଲା ତ ଏବେ ତ ଡିନର୍ ଫିନର ସରିଲା ମୁଁ ରୁମ୍କୁ ଆସିଗଲି ଏବେ ଟାୟାର୍ଡ଼ ବି ଲାଗୁଛି ବାକି ଆଜିର ଭିଡ଼ିଓଟା ମୋତେ ଏଡ଼ିଟ୍ ବି କରିବାର ଅଛି ତ ଅବିକା ଏଡ଼ିଟ୍ କରିବି ତା'ପରେ ଶୋଇବି ବେବି ବେବା ଯାଏ ଆସିନି ତା'ର କାମ ସରିନି ତଳେ କାମ ଫାମ ସାରିକି ସବୁ ଏବେ ରୁମ୍କୁ ଆସିବ ମମି ଭାଇ ସବୁ ଯାଇକି ପ୍ରିନ୍ସକୁ ବୁଲେଇକି ନେଇକି ଆସିସାରିଲେଣି ତ ସରିଲା ତ ୱେଲ୍ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଆଶା କରୁଛି ଆପଣ ସମସ୍ତଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ ଯଦି ଆପଣମାନେ ଆଜି ବ୍ଲଗ୍ଟି ଟିକେ ଭଲ ଲାଗିଛି ତ ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ ଟୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସବୁବେଳେ କହୁଛି ସବସ୍କ୍ରାଇବ୍ କରନ୍ତୁ ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି କେହି ବହୁତ ମାନେ କେତେବେଳେ କେମିତି ଗୋଟେ ଏମିତି ସବସ୍କ୍ରାଇବ୍ ବଢ଼ୁଛି ଆଉ ଭିଡ଼ିଓ ଦେଖୁଛନ୍ତି ଫେର୍ ବି ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ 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 ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ମୋତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍କୁ ବହୁତ ଜଲ୍ଦି ଆଗକୁ ଗ୍ରୋ କରେଇ ନିଅନ୍ତୁ ତ ରହିଲି ଗୁଡ଼୍ ନାଇଟ୍ ସାଇନ୍ ଆଉଟ୍ ମାଲିକ ତମେ କିଏ କିଏ ଆମେ ନକାଲ ଟଙ୍କା ପୁରା ସେଣ୍ଡ ମାର୍କା।